ତେବେ ଏହାର ଭିତରେ ଜନଜାଗରଣ ସଭା କରି ଲୋକମାନଙ୍କୁ ସଚେତନ ଏବଂ ଜାଗ୍ରତ କରୁଛି ବିଜେଡି। କିନ୍ତୁ ସେ ଜନଜାଗରଣ ସଭା କେତେ ସଫଳ, କେତେ ବିଫଳ ହେଉଛି, ତାହା ସାମ୍ନାକୁ ଆସୁଛି। ଆମେ କହୁଛୁ ପୁରୀ ଯୁବ ଛାତ୍ର ଜନତା ଦଳର ସମ୍ମିଳନୀ କଥା, ଯେଉଁଠି ମୁହାଁମୁହିଁ ହେଇଥିଲେ ପୁରୀର ବିଧାୟକ ଏବଂ ରାଜ୍ୟସଭା ସାଂସଦ ସୁଭାଷିଷ ଖୁଣ୍ଟିଆଙ୍କ ଦୁଇ ଗୋଷ୍ଠୀ। ସାମାନ୍ୟ କଥାରୁ କିଭଳି ଉଗ୍ର ରୂପ ନେଇଥିଲେ ଏବଂ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, କ'ଣ ରହିଥିଲା ଘଟଣା, ତାକୁ ନେଇ ଦେଖନ୍ତୁ ଏ ସ୍ପେଶାଲ। ଛାତ୍ର ଯୁବକଙ୍କୁ ଜାଗ୍ରତ କରିବାରେ ବିଫଳ ବିଜେଡି। ଜାଗରଣ ସଭାରେ ମୁହାଁମୁହିଁ ବିଜେଡିର ଦୁଇ ଗୋଷ୍ଠୀ। ବିଜେଡିର ଦଳୀୟ ମଞ୍ଚ ସମ୍ମୁଖରେ ମହାଭାରତ। ଏକ ବର୍ଷ ପରେ ଟ୍ରାକ୍କୁ ଫେରିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ସମସ୍ତ ଛାମୁଆ ସଂଗଠନକୁ ଜାଗ୍ରତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ରାଜ୍ୟ ସାରା ବିଜେଡି ସଭା ସମାବେଶ କରି ଲୋକଙ୍କୁ ସଚେତନ କରୁଛି। ବର୍ଷକର ବିଜେପି ସରକାରଙ୍କ ଅପାରଗତାକୁ ଲୋକଙ୍କ ସାମ୍ନାକୁ ଆଣୁଛି ବିଜେଡି। ଗୋଟେ ପଟେ ସରକାର ଏକ ବର୍ଷର ସଫଳତା ପାଳନ କରୁଛନ୍ତି, ଆଉ ଅନ୍ୟପଟେ ବିରୋଧୀ ବିଜେଡି ଜନଜାଗରଣ ସଭାରେ ସରକାରଙ୍କ ବିଫଳତାର ପର୍ଦ୍ଦାଫାଶ କରୁଛି। ତେବେ ଏହାରି ଭିତରେ ବିଜେଡି ଯୁବ ଛାତ୍ର ଜନତା ଦଳର ଜାଗରଣ ସମ୍ମିଳନୀରେ ଲଜ୍ଜିତ ହୋଇଥିଲା ଦଳ। ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଖପ୍ପା ହୋଇଥିଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ପର୍ଯ୍ୟନ୍ତ ଛାମୁଆ ସଂଗଠନର ସଭାପତି ଘୋଷଣା କରିନି ବିଜେଡି। କାର୍ଯ୍ୟକାରୀ ସଭାପତିଙ୍କୁ ନେଇ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ, ଆଉ ସେଥିରେ ବି ଦେଖିବାକୁ ମିଳୁଛି ଦଳୀୟ କନ୍ଦଳ ଓ କେଁ। ଗୋଟିଏ ପଟେ ମୋହନ ସରକାର ନିଜର ଏକ ବର୍ଷର ସଫଳତା, ବର୍ଷ ଏକ ଉପଲବ୍ଧି ଅନେକକୁ ନେଇ ବିଭିନ୍ନ ସଭା ସମିତି କରି ସରକାରଙ୍କ ସଫଳତାକୁ ବଖାଣୁଛନ୍ତି, ଆଉ ଅନ୍ୟପଟେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡି ସରକାରଙ୍କ ବିଫଳତାକୁ ନେଇ ଘରେ ଘରେ ପହଞ୍ଚିବାକୁ ଉଦ୍ୟମ କରୁଛି। ବିଭିନ୍ନ ସଭା ସମିତିରେ ସରକାରଙ୍କ ବିଫଳତାକୁ ସାର୍ବଜନୀନ କରୁଛି ବିଜୁ ଜନତା ଦଳ। ସଭା ସମ୍ମୁଖରେ ବିଜେଡି ହାତାହାତି। ପୁରୀରେ ଯୁବ ଛାତ୍ରଙ୍କୁ ନେଇ ବିଜେଡି ବହୁ ଦିନ ପରେ ଆୟୋଜନ କରିଥିଲା ବିଶାଳ ସମାବେଶ, ଆଉ ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି, ଯାହାକୁ ନେଇ ଅସନ୍ତୋଷ ଦଳର ସୁପ୍ରିମୋ। ନିଜ ଲୋକପ୍ରିୟତା ଏବେ ବି ଅଛି ବୋଲି ଦାବି କରୁଥିବା ବିଜୁ ଜନତା ଦଳ ଆବଶ୍ୟକ ପରିମାଣରେ ଜନସଂଖ୍ୟା ମଧ୍ୟ ସାଉଁଟି ପାରିନଥିଲା ଏହି ଯୁବ ସମ୍ମିଳନୀ ଓ ଛାତ୍ର ସମ୍ମିଳନୀ ପାଇଁ। ଆଉ ଯେଉଁଥିପାଇଁ ଏହି ସମ୍ମିଳନୀ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ବୋଲି ଆଲୋଚନା ହେଉଛି। କେବଳ ସେତିକି ନୁହେଁ, ପୁରୀ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ହାତାହାତି ମଧ୍ୟ ହୋଇଥିଲେ। ସାମାନ୍ୟ କଥାରୁ ମହାଭାରତ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା, ଆମ୍ବ ଟାକୁଆ ଖାଇ ମୃତ୍ୟୁ, ଚିକିଟି ମଦ ମୃତ୍ୟୁ, ଯୁବ ଛାତ୍ର ମହିଳାଙ୍କ ସମସ୍ୟା, ମହାନଦୀ ପୋଲାଭରମ ପ୍ରସଙ୍ଗରେ ସରକାର ନୀରବ ରହିବା ସହ୍ୟ ନୁହେଁ, 6ଟି ଜିଲ୍ଲାରେ ହଇଜା ବ୍ୟାପିଛି, ଏସବୁକୁ ମୁଦ୍ଦା କରି ପୂର୍ବରୁ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛି ଦଳ। ଆଉ ତାରି ଭିତରେ ଦଳର ଫାଟ ମଧ୍ୟ ଜଳ ଜଳ ହୋଇ ସାମ୍ନାକୁ ଦିଶୁଥିଲା। ହେଲେ ଦୁର୍ବଳ ନେତୃତ୍ୱ ପାଇଁ ଫସର ଫାଟିଗଲା ସୁପ୍ରିମୋଙ୍କ ସବୁ ଯୋଜନା। ରାଜ୍ୟ ସାରା ଜନଜାଗରଣ ଦ୍ୱାରା ଜାଗ୍ରତ ହେଉଥିବା ବିଜେଡି ପୁରୀରେ ଝୁଣ୍ଟି ପଡ଼ିଲା। ମୁହାଁମୁହିଁ ହୋଇଥିବା ଦୁଇ ଗୋଷ୍ଠୀ ହେଉଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି ଓ ରାଜ୍ୟସଭା ସାଂସଦ ସୁଭାଷିଷ ଖୁଣ୍ଟିଆଙ୍କ ଗୋଷ୍ଠୀ। ତେବେ କାହିଁକି ଦଳ ଭିତରେ ଏତେ ପରେ ବି ବାହାରୁଛି ଦଳୀୟ କନ୍ଦଳ ଏବଂ ତାକୁ ତର୍ଜମା କରିବେ କି ଦଳର ବରିଷ୍ଠ ନେତା, ତାହାକୁ ନେଇ ଏବେ ଚର୍ଚ୍ଚା। ତେବେ ଏହି କନ୍ଦଳରେ କିଭଳି ଆଗକୁ ଦିଆଯିବ ବ୍ରେକ୍, ତାହା ଦେଖିବାକୁ ବାକି ରହିଲା।